ଆସୁଥିବା ପୀଡ଼ିତ ବା ପରିବାର ବର୍ଗଙ୍କ ଅନୁସାରେ ଲେଖାଯାଉନି ଏତଲା। ପୋଲିସ ଅନୁସାରେ ଚାଲିଛି ଏତଲା ଲେଖା। ପୋଲିସ ଯାହା କହୁଛି ତାହା ଲେଖିବାକୁ ବାଧ୍ୟ ଏତଲାକାରୀ। ଏପରିକି ଏତଲା ପାଇଁ ଆସୁଥିବା ଅଭିଯୋଗକାରୀଙ୍କ ଏତଲାକୁ ବଦଳାଇବାକୁ ନାଲି ଆଖି ଦେଖାଇ ତାଗିଦ କରୁଛି ପୋଲିସ। ଖାଲି ଏତିକି ନୁହେଁ, ତଦନ୍ତ ପ୍ରକ୍ରିୟାରେ ଆତ୍ମସନ୍ତୋଷ ଲାଭ କରୁନଥିବା ପୀଡ଼ିତ ପରିବାର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଶୁଣୁନାହାନ୍ତି ଅଧିକାରୀ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେମାନଙ୍କୁ ସାହାଯ୍ୟ କରିବା ବଦଳରେ ଧମକ ଦେଉଛନ୍ତି ତଦନ୍ତକାରୀ ଅଧିକାରୀ। ଏହି ତମାମ ଘଟଣା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ସହ ତଥାକଥିତ 5T ଉପରେ ମଧ୍ୟ ଲାଗିଛି ପ୍ରଶ୍ନବାଚୀ। ଆଉ ଏହି ତମାମ ଘଟଣା ଘଟିଛି ଅନୁଗୁଳ ଥାନାରେ। ଆଉ ବିବାଦକୁ ଆସିଛି ଅନୁଗୁଳ ପୋଲିସ। ଏତଲାକାରୀଙ୍କୁ ଧମକ ଦେବା ସହ ଏତଲା ବଦଳାଇବାକୁ ମଧ୍ୟ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ମୋ ସ୍ୱାମୀକି ନ ପାଇଲେ ଆମେ ସାର ଚଳିବୁ କେମିତି, ଖାଇବୁ ଯେ ଚାରି ଚାରିଟା ଛୁଆ ଆମର, ଆମେ ଚଳିବୁ କେମିତି କହିକି। ଆପଣ ତ କିଛି ସହଯୋଗ କରୁନାହାନ୍ତି, କିଛି କଥା ବି ଆମର ବୁଝୁନାହାନ୍ତି। କହିଲେ କହୁଛି ତୁମ ସାଙ୍ଗରେ ଆମେ କ'ଣ ଖୋଜି ଯିବୁ କି? ଆମେ ଆପଣ ଯଦି ଆମକୁ ଆପଣଙ୍କ ପକ୍ଷରୁ କିଛି ସହଯୋଗ ନ କରିବେ ତାହେଲେ ଆମେ ଆଉ କ'ଣ କରିବୁ ବୋଇକିନି? ଆମର ମରିବା ଉପାୟ ଛଡ଼ା ଆଉ କିଛି ବାଟ ନାହିଁ ବୋଇ ସାର। ମୁଁ ଏଫଆଇଆର ଦେଇଥିଲି ତାଙ୍କୁ, ସିଏ କହିଲେ କି ତୁମେ ଡାଇରେକ୍ଟଲି ସେ ଗୁରୁବାପାଙ୍କ ଉପରେ କହିପାରିବନି କି ସନ୍ଦେହ କରିକି ହି କାହାକୁ ଲେଖାଯାଏ ନାହିଁ। ତ ସେ କହିଲେ ମୁଁ ଯାହା ଡାକୁଛି ତୁମେ ସେଇଆ ଲେଖ। ଆମେ ଲେଖିଥିଲୁ ଯାହା ବି ଯେମିତି ଘଟିଥିଲା ସେ ମନ୍ଦରଗିରି ପାହାଡ଼ ଉପରେ, ଯାହା ବି ହେଇଥିଲା ବାପାଙ୍କର ଗାଡ଼ି କେଉଁଠି, ହେଲମେଟ୍ କେଉଁଠି, କେମିତି କ'ଣ। ସେ ଖାଲି ଏତିକି କହିଲେ କି ବାପା ପଇସା ନେଇଥିଲେ ଏଇଆ ଲେଖ, ଆଉ ମନ୍ଦରଗିରି ପାହାଡ଼ରେ ଗାଡ଼ି ଅଛି ବାପାଙ୍କର ଏତିକି ଲେଖ, ଆଉ ଗୁରୁବାପାଙ୍କ ଉପରେ ତୁମେ ଡାଇରେକ୍ଟ ସନ୍ଦେହ କରିପାରିବନି, ଆମେ ଆମର ବୁଝିବୁ ସେ କଥା। ସେ ସେଇଆ କହିଥିଲେ ମନ୍ଦରଗିରି ତଳ ଉପରେ ସବୁଆଡ଼େ ଖୋଜି ସାରିଛୁ ହେଲେ କୋଉଠି ଆମେ ପାଉନୁ। 100-200 ଡେଲି ଆମ ଘର ସମସ୍ତେ ଖୋଜୁଛୁ, କୋଉଠି ଆମେ ପାଉନୁ। ଅନୁଗୁଳ ବନରପାଳ ବ୍ଲକ କନିଆବେଡ଼ା ଗ୍ରାମର ଧରଣୀଧର ସାହୁ ଗତ 11 ଦିନ ହେବ ନିଖୋଜ ଅଛନ୍ତି। ଏନେଇ ପ୍ରାଥମିକ ପର୍ଯ୍ୟାୟରେ ଧରଣୀଙ୍କ ପରିବାର ପକ୍ଷରୁ ନାଲକୋ ଥାନାରେ ଅଭିଯୋଗ କରାଯାଇଥିଲା। ତଦନ୍ତରେ ଶିଥିଳତା ଦେଖି ପୀଡ଼ିତ ପରିବାରଙ୍କ ପକ୍ଷରୁ ନିଜସ୍ୱ ଉଦ୍ୟମରେ ଧରଣୀଧରଙ୍କୁ ଖୋଜିବାକୁ ଉଦ୍ୟମ ମଧ୍ୟ କରାଗଲା ଓ ପରବର୍ତ୍ତୀ ସମୟରେ ଅନୁଗୁଳ ଥାନା ମନ୍ଦରଗିରି ପାହାଡ଼ରୁ ଧରଣୀଙ୍କର ମୋଟର ସାଇକେଲ ଓ ହେଲମେଟକୁ ଠାବ କଲେ ପୀଡ଼ିତ ପରିବାର ଓ ଗ୍ରାମବାସୀ। ଏନେଇ ନାଲକୋ ଥାନାକୁ ଅବଗତ କରିବା ପରେ ଅନୁଗୁଳ ଥାନାରେ ଏତଲା ଦେବାକୁ କହିଲେ ଥାନା ଅଧିକାରୀ। ସେପଟେ ଧରଣୀ ନିଖୋଜ ହେବା ଦିନ ନିଜ ଟ୍ରାକ୍ଟରର କିଛି କାଗଜପତ୍ର କାମରେ ଘରୁ ପ୍ରାୟ 45,000 ଟଙ୍କା ନେଇ ଆର୍ଟିଓ ଅଫିସକୁ ଯାଇଥିବା ବେଳେ ସେହିଦିନଠାରୁ ସେ ନିଖୋଜ ହେବା ସହ ତାଙ୍କ ମୋବାଇଲ ବନ୍ଦ ରହିଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିଖୋଜ ଅଛନ୍ତି କଣ 9 ଦିନ ହେଲାଣି, ପୋଲିସକୁ କହିଲା ପରେ ବି ପୋଲିସ କିଛି ଆକ୍ସନ ନେଉନି, ତଥାପି ବି କହିଲେ ଆମେ ତଥାପି ଏଠୁ ଖୋଜିବା ପାଇଁ ଗଲେ ବି କେହି ତ ବାହାରୁନାହାନ୍ତି। ଏଇ କ'ଣ ଲକଡାଉନ ସଟଡାଉନ ହେଇଛି, ଆଉ ପୋଲିସ ତ କିଛି ବି ଆକ୍ସନ ନେଉନି। ମୁଁ ଯାଇଥିଲି ମୋ ଦେହରକୁ ଦେଖି ଯେ ଖସି ପଡ଼ିଲି ଯେ ଭାଙ୍ଗିଗଲା, କୁଆଡ଼େ ଖୋଜି ଖୋଜି ପାଇଲୁନି, ମୋ ଯେ ଦେହର ପଳେଇଛି କି କୁଆଡ଼େ ଯାଇଛି ଯେ ଖୋଜି ଯାଇଥିଲୁ। ତେବେ ଘଟଣାରେ ଥାନା ଅଧିକାରୀଙ୍କୁ ନେଇ ପରିବାର ଲୋକେ ଅସନ୍ତୋଷ ଜାହିର କରିଥିବା ବେଳେ ସେପଟେ କିନ୍ତୁ ଏସ୍ପିଙ୍କ ପାଖରୁ ମଧ୍ୟ ନିରୁପାୟ ହୋଇ ଫେରିଛନ୍ତି ପରିବାର। ତେବେ କ'ଣ ରହିଛି ଘଟଣାର ରହସ୍ୟ, ଏ ସବୁ ଏବେ ପ୍ରଶ୍ନ ଘେରରେ ରହିଥିବା ବେଳେ ସଠିକ୍ ତଦନ୍ତ ପାଇଁ ଦାବି ହେଉଛି। ଅନୁଗୁଳରୁ ତପନ ଦାସଙ୍କ ରିପୋର୍ଟ, ଦର୍ଗ ଚଡ଼ିଙ୍ଗ।